ଆସ ସମୟ ନଷ୍ଟ ନ କରି ଆଜି ଆଉ ଗୋଟିଏ କାହାଣୀ ଶୁଣିବା, ଯାହା ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି। ସେଟାକୁ ଆଜି ପୁରା ଭିଡ଼ିଓକୁ ମୁଁ ତିଆରି କରିବି। ମନରେ ଆସୁ ମୋ ଭଲ ଭାବନା। ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିବ, ସମୟ ନଷ୍ଟ ନ କରି ଆଗକୁ ବଢ଼ିବା। ଗୋଟିଏ ଦେଶରେ ଜଣେ ରାଜା ରହୁଥିଲେ। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ ହାନି ଲାଭ ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ବେଳେ ବେଳେ ରାଜା ନିଜର ରାଜଧାନୀରେ ବୁଲିବା ପାଇଁ ନିଜ ହାତୀ ଉପରେ ବସି ଭ୍ରମଣ କରନ୍ତି। ଦିନକର କଥା, ସନ୍ଧ୍ୟା ସମୟରେ ଯେତେବେଳେ ରାଜା ନିଜର ହାତୀ ଉପରେ ବସି ଭ୍ରମଣ କରୁଥିଲେ, ସେ ହାତୀଟି ବୁଲି ବୁଲି ଯାଇ ଗୋଟିଏ ଦୋକାନୀ ପାଖରେ ପହଞ୍ଚିଲା। ସେ ଦୋକାନଟି ହେଉଛି ଚନ୍ଦନ କାଠର ଦୋକାନ। ସେଥିରେ ଚନ୍ଦନ କାଠର ନିର୍ମିତ ବହୁତ ଜିନିଷର ସାମଗ୍ରୀ ବିକା ହେଉଛି। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଲା। ହଠାତ୍ ରାଜାଙ୍କ ଠାରେ ଦେଖାଗଲା ଭାବାନ୍ତର। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା ଭାବନା। ତାଙ୍କ ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ମନ ଭିତରେ ଏମିତି ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଘେରିଗଲା କାହିଁକି। ସେ କେତେକ କ'ଣ ଭାବିଗଲେ। ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା, କେବେ କୌଣସି ଦୋଷ କରିଥିବା ବିଷୟରେ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ତା ହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ରାଜା ଉଆସକୁ ଫେରିଗଲା ପରେ ସେଠାରେ ସେ ଭାବୁଛନ୍ତି, ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ ପୀଡ଼ିନ ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ରାଜା ଏଠି ସେଠି ବୁଲୁଥିଲେ। ନିଜ ମନକୁ ଏତେ ବିଚଳିତ ଦେଖି ନିଜ ମନ ଭିତରେ ଦେଖା ଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ରାଜା ଏପଟୁ ସେପଟୁ ଘୂରି ବୁଲୁଥାନ୍ତି। ସେ ସମୟରେ ତାଙ୍କ ଭାବନାରେ ଜଣେ ବ୍ୟକ୍ତିର ଚିନ୍ତା ଆସିଲା। ସେ ହେଉଛନ୍ତି ମନ୍ତ୍ରୀ। ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀକୁ ସେ ପାଖକୁ ଡକାଇଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିଖି କରି ବର୍ଣ୍ଣନା କଲେ। କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି? ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ। ରାଜା ଏହା କହି ମନ୍ତ୍ରୀଙ୍କୁ ପଠାଇଲେ। ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେହି ଦୋକାନୀଙ୍କ ପାଖରେ। ଦୋକାନୀଟି ଥିଲା ତାଙ୍କର ବନ୍ଧୁ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ଖୁସି ହୋଇଗଲେ। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ଦୋକାନୀ କହୁଛି ଏବେ। ସେଉଠୁ କହିଲା, କ'ଣ କରିବି ଭାଇ, ବ୍ୟବସାୟ ଏବେ ମୋର ମନ୍ଦ ଚାଲିଛି। କିଛିଦିନ ଆଗରୁ ଚନ୍ଦନ କାଠର ଭାଉ ବହୁତ ଦେଖାଦେଇଥିଲା। ସେଥିପାଇଁ ଆଗରୁ ଦର ବଢ଼ିବ ବୋଲି ଆଶା କରି ମୁଁ ବହୁତ ଚନ୍ଦନ କାଠ କିଣି ପକାଇଥିଲି। କିନ୍ତୁ ଏବେ ଚନ୍ଦନର ଦର ଚାହିଦା ନାହିଁ। କେହି କିଣିବାକୁ ଚାହୁଁନାହାନ୍ତି। ଦର ମଧ୍ୟ ବହୁତ କମିଯାଇଛି। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଛି, ଅଥଚ କିଣିବାକୁ ଲୋକ ନାହାନ୍ତି। ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତକୁ ଫେରି ପାରୁନାହିଁ। ସେଥିପାଇଁ ମନରେ ମୋର ବହୁତ ଚିନ୍ତା। ଏହା କହି ଦୋକାନୀଟି ତାର ଦୁଃଖ ମନ୍ତ୍ରୀଙ୍କ ଆଗରେ ଶୁଣାଉଛି।
ବନ୍ଧୁଙ୍କର କଥା ଶୁଣି ମନରେ ଶୁଣୁଥିଲେ ମନ୍ତ୍ରୀ। ଦୋକାନୀଙ୍କ ସମସ୍ୟାକୁ ବୁଝୁଥିଲେ। ତାଙ୍କ ଆଶ୍ୱାସନା ଦେବାର ଯାଇ କହିଲେ, ହଁ ଭାଇ, ବ୍ୟବସାୟରେ ଉଠାପଠା ଲାଗିଥାଏ। ସବୁଦିନ ବି ସମାନ ଯାଏନା। ଯାହା ହେଲେ ବି ତୁମକୁ କିଛିଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ଅସୁବିଧା ନ ହେଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। ଯଦି ଆମେମାନେ ଦୁଃଖ ନ କଲେ ସୁଖ କିପରି ମିଳିଥାଏ ଆମେ ସେଟା ମଧ୍ୟ ଜାଣିପାରି ନଥାନ୍ତା। ସେଥିପାଇଁ ଏଠାରେ ମନ୍ତ୍ରୀ ଦୋକାନୀକୁ କହୁଛନ୍ତି, ଯଦି ଅସୁବିଧା ନ ହେଲେ ସୁଆଦର ଚାଖିବା କିପରି ଜାଣିଥାନ୍ତା। କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲା, ସବୁ ସମସ୍ୟାର ସମାଧାନ ଆବଶ୍ୟକ ଅଛି। କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି ବୋଲି ଭାବୁଥିଲି। ଏବେ ସେ ଦୋକାନୀଟି କହୁଛି, ତା ମନରେ କିଛି ଘଟିଥିବ, ସେ କିଛି ଭାବିଥିବ। ସେ ଭାବନାଟି ଆମେ ଦେଖିବା। ଦୋକାନୀଙ୍କ ମୁହଁରୁ ଏତକ ଶୁଣି ମନ୍ତ୍ରୀଙ୍କ ଉତ୍ସୁକତା ବଢ଼ିଗଲା। ଏବେ ଦୋକାନୀର ମନରେ ଏପରି ଭାବନା କ'ଣ ଆସିଥିବ ତମେମାନେ ବି ଜାଣିବା ପାଇଁ ଚେଷ୍ଟା କରୁଥିବ। ସେଥିପାଇଁ ଏ କାହାଣୀଟିକୁ ଭଲ ଭାବରେ ଶୁଣିବା ଚାଲ। ଦୋକାନୀ ମୁହଁରୁ ଏତ ଶୁଣି ମନ୍ତ୍ରୀ ମଧ୍ୟ ଉତ୍ସୁକତା ବଢ଼ିଗଲା। ଆଗ୍ରହରେ ସେ ପଚାରିଲେ, ସତେ ନା କ'ଣ? କହିଲ ଦେଖେ, କେଉଁ ଘଟଣାଟି ଘଟିଲେ ତୁମର ସମସ୍ୟାର ମୁକ୍ତ ହୋଇଯାଇପାରିବ ବୋଲି ଭାବୁଥିଲ? ଦୋକାନୀ ଜଣକ ଟିକିଏ ହାରିଗଲା ଭଳି ଢଙ୍ଗରେ ଧୀର ସ୍ୱରରେ କହିଲେ, ମୁଁ ଭାବୁଥିଲି କ'ଣ କି ଆମ ରାଜାଙ୍କର ଯଦି ହଠାତ୍ କାଲ ହୋଇଯାଆନ୍ତା ତେବେ ମୋ ସମସ୍ୟାର ସମାଧାନ ହୋଇଯାନ୍ତା। ଏବେ ବୁଝିପାରିଲେ ତ ରାଜାଙ୍କ ମନରେ କାହିଁକି ସେ ଦୋକାନୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ତାଙ୍କ ମନରେ ଏଭଳି ଭାବନା ଆସିଥିଲା। କାରଣ ଦୋକାନୀ ଜଣକ ରାଜାଙ୍କର କ୍ଷତି ଚାହିଁଥିଲା। ସେଥିପାଇଁ ରାଜାଙ୍କର ମଧ୍ୟ ସେ ଭାବନାଟି ଆସିଥିଲା। ମନ୍ତ୍ରୀ ପଚାରିଲେ, କିପରି? ରାଜାଙ୍କ କାଲ ହେବା ସହିତ ଏ ଘଟଣାଟି କି ସମ୍ପର୍କରେ ଅଛି? ମନ୍ତ୍ରୀ ପଚାରୁଛନ୍ତି, ରାଜାଙ୍କ କାଲ ହେବା ସହିତ ଏ ଘଟଣା କି ସମ୍ପର୍କ ଅଛି? ଦୋକାନୀ କହିଲା, ହଁ ବନ୍ଧୁ, ସମ୍ପର୍କ ଅଛି। ରାଜାଙ୍କର ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ସେ ଦୋକାନୀଟି କହୁଛି, ରାଜା ଯଦି ମରିଯାଆନ୍ତେ ତାହେଲେ ରାଜାଙ୍କୁ ପୋଡ଼ିବା ପାଇଁ ଯେଉଁ ଚନ୍ଦନ କାଠ ବ୍ୟବହାର ହୁଅନ୍ତା ସେଟା ସେ ଦୋକାନୀ ଦିଅନ୍ତା। ଚନ୍ଦନ କାଠ ବିନା ରାଜାଙ୍କର ଶବ ପୋଡ଼ାଯାଇପାରିବ ନାହିଁ। ସେଥିପାଇଁ ସେ ଦୁଷ୍ଟ ଦୋକାନୀଟି ଏହା ଚିନ୍ତା କରୁଥିଲା। ତେଣୁ ରାଜାଙ୍କ ମନରେ ମଧ୍ୟ ଏଭଳି ଭାବନା ସୃଷ୍ଟି ହୋଇଥିଲା। ମୋ ଦୋକାନ ବ୍ୟତୀତ ଏତେ ପରିମାଣରେ ଚନ୍ଦନ କାଠ ଏବେ ଆଉ ମିଳିବ କେଉଁଠୁ? ଏହା ଦୋକାନୀଟି କହୁଛି। ସେହି ମଉକାରେ ମୋ ଦୋକାନରେ ଥିବା ସବୁ କାଠ ବିକ୍ରି ହୋଇଯାଆନ୍ତା ଆଉ ମୁଁ ଚିନ୍ତାରୁ ମୁକ୍ତି ପାଇଯାଆନ୍ତି। ଏହା କହୁଛି ସେ ଦୋକାନୀଟି। ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝିପାରିଲେ। ମନ୍ତ୍ରୀ ଜଣକ ଏବେ ବୁଝୁଛନ୍ତି କ'ଣ ପାଇଁ ରାଜାଙ୍କ ମନରେ ଏପରି ଭାବନା ସୃଷ୍ଟି ହୋଇଛି। ଶାନ୍ତ ସରଳ ସ୍ୱଭାବର ରାଜା ମନରେ ଦୋକାନୀ ବିରୁଦ୍ଧରେ ଜାତ ହୋଇଥିବା କୁଚିନ୍ତା ଅସଲର କାରଣ ମନ୍ତ୍ରୀ ଜାଣିପାରିଲେ ଏବେ କି ଦୋକାନୀ ଜଣକ ରାଜାଙ୍କର କୁଚିନ୍ତା କରୁଥିଲା। ତେଣୁ ରାଜା ମଧ୍ୟ ଦୋକାନୀ ପ୍ରତି କୁଚିନ୍ତା ଭାବନା ରଖିଥିଲେ। ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଭାବନାଟିଏ ଆସିଥିବା କାରଣରୁ ଯେ ରାଜା ଦୋକାନୀ ବିଷୟରେ ଏପରି ଭାବିଛନ୍ତି ସେ କଥା ବୁଝିବାକୁ ବାକି ରହିଲା ନାହିଁ। ମନ କଥା ମନରେ ରଖି ଦୋକାନୀର ଦୁଃଖ ଲାଘବ କରିବା ପାଇଁ ସେ କହିଲେ, ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇ ମୁଁ ତୁମ ପାଖକୁ ଆସିଥିଲି। ରାଜା ମୋତେ ପଠାଇଥିଲେ ଚନ୍ଦନ କାଠ କିଛି ସାମଗ୍ରୀ ଗଢ଼ାଇବା ପାଇଁ। ମଣିମା ଇଚ୍ଛା କରୁଛନ୍ତି
ତାଙ୍କ କାମ ପାଇଁ ବହୁତ ଚନ୍ଦନ କାଠ ଦରକାର। ଆମ ରାଜଧାନୀ ବଜାରରେ ଏବେ ଏତେ ପରିମାଣରେ ମହଜୁଦ କିଛି ଚନ୍ଦନ କାଠ ଅନ୍ୟ କେଉଁଠି ପାଇବା ନାହିଁ। ତେଣୁ ଆପଣଙ୍କ ପାଖରେ ଯେଉଁ ଚନ୍ଦନ କାଠ ଅଛି ସେଟା ଆପଣଙ୍କଠାରୁ ନେବା ପାଇଁ ମୋତେ ରାଜା ପଠାଇଥିଲେ। ତୁମେ ତ ଏଠାରେ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ। ତୁମ ସହିତ କଥା ହେବା ପରେ ଜାଣୁଛି ତୁମ ପାଖରେ ବହୁତ ଚନ୍ଦନ କାଠ ଅଛି। ଏହା କହି ମନ୍ତ୍ରୀ ସେହି ଦୋକାନୀକୁ କହୁଛନ୍ତି, ଅପୂର୍ବ ଅଯୋଗ, ଖୁବ୍ ଭଲ ହେଲା। ତୁମ ଚନ୍ଦନ କାଠତକ ସୁରୁଖୁରୁରେ ବିକ୍ରି ହୋଇଯିବ। ଆଗାମୀ କାଲି ଛାମୁ ସବୁତକ କିଣି ନେବେ। ଦୋକାନୀକୁ ଏହା କହି ମନ୍ତ୍ରୀ ଫେରି ଆସିଲେ। ମନ୍ତ୍ରୀ ଏବେ ରାଜଉଆସକୁ ଯାଉଛନ୍ତି। ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହୋଇଗଲେ। ଏବେ ଦେଖ ଦୋକାନୀଟି କିପରି ଖୁସି ହେଉଛି। ବୁଡ଼ି ଯାଉଥିବା ଲୋକକୁ ଆଶ୍ରା ମିଳିଗଲା ଭଳି ତାକୁ ବୋଧ ହେଲା। ମନରେ ସେ ବହୁତ ଆନନ୍ଦିତ ହେଲା। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିବାରୁ ସେ ଲଜ୍ଜିତ ହେଲା। ଏବେ ସେ ବ୍ୟକ୍ତି ଜଣକ ଯିଏକି ଦୋକାନୀ, ସେ ଲଜ୍ଜିତ ହେଉଛି। ମୁଁ କ'ଣ ପାଇଁ ରାଜାଙ୍କରକୁ ଚିନ୍ତା କଲି, ଏହା ଭାବି ଭାବି ସେ ନିଜକୁ ଲଜ୍ଜା ମନେ କରୁଛି। ମନରେ ଅନୁତାପ ଆସିଲା। ସେ ଏବେ ନିଜକୁ କ୍ଷମା ମାଗୁଛି। ମନେ ମନେ ସେ ଭାବିଲା, ସତରେ ଆମ ରାଜା ବଡ଼ ଦୟାଳୁ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ କେଡ଼େ ଖରାପ କଥା ଚିନ୍ତା କରୁଥିଲି। ଠିକ୍ ମୋତେ। ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ। ତାଙ୍କ ଚଲାପଥରେ ଭଗବାନ କରୁଣା ବରଷନ୍ତୁ। ତା ପରଦିନ ସଞ୍ଜ ବେଳର ଘଟଣା। ହାତୀ ପିଠିରେ ବସି ରାଜା ନଗର ଭିତରେ ବୁଲୁଥାନ୍ତି। ବୁଲି ବୁଲି ସେ ଦୋକାନ ଆଗରେ ପହଞ୍ଚିଲେ। ସେ ଦୋକାନର ସାଜସଜ୍ଜା ରାଜାଙ୍କୁ ଭାରି ଭଲ ଲାଗିଲା। ଚନ୍ଦନର ସୁବାସରେ ସେ ଅଞ୍ଚଳଟି ମହକି ଉଠୁଥିଲା। ଦୋକାନ ଭିତରକୁ ଗରାଖଙ୍କ ସହିତ ଦୋକାନୀଟି ହସି ହସି କଥାବାର୍ତ୍ତା କରୁଥିଲା। ଦୋକାନୀକୁ ଦେଖି ଦେବା ପରେ ତା ପ୍ରତି ରାଜାଙ୍କର ସ୍ନେହଭାବ ଆସିଲା। 2 ଦିନ ତଳେ ଦୋକାନୀଟି ପ୍ରତି ତାଙ୍କ ମନରେ ଯେଉଁ ଖରାପ ଭାବନା ଆସିଥିଲା ସେ କଥା ମନେ ପକାଇ ରାଜା ଦୁଃଖ କରୁଥିଲେ। ଏବେ ରାଜା ମଧ୍ୟ ଭାବୁଛନ୍ତି କି ମୁଁ କ'ଣ ପାଇଁ ଦୋକାନୀ ପ୍ରତି ଏପରି ଚିନ୍ତାଧାରା କରୁଥିଲି କହି ରାଜା ମଧ୍ୟ ନିଜକୁ ଦୁଃଖ ଭାବୁଛନ୍ତି, ନିଜ ମନକୁ କୋଷୁଛନ୍ତି। ସେଥିପାଇଁ ଜଣେ ନିର୍ଦ୍ଦୋଷ ଲୋକକୁ ଫାଶୀ ଖୁଣ୍ଟରେ ଝୁଲାଇବାର ଚିନ୍ତା ତାଙ୍କ ମନ ଭିତରେ ପଶିଯାଇଥିବା ଯୋଗୁଁ ସେ ଅନୁତାପ କରୁଥିଲେ। ଭଗବାନ ନିକଟରେ ସେଥିପାଇଁ କ୍ଷମା ମାଗୁଥିଲେ। ଏବେ ରାଜା ମଧ୍ୟ ନିଜକୁ କ୍ଷମା ମାଗୁଛନ୍ତି ଭଗବାନଙ୍କଠାରେ। ରାଜା ଏପରି ଭାବୁଥିବା ବେଳେ ଦୋକାନୀଟି ତାଙ୍କ ଦେଖିପାରିଲେ। ହଠାତ୍ ତାଙ୍କ ମନରେ ଆନନ୍ଦ ଜୁଆର ଖୋଲିଗଲା। ତାଙ୍କୁ ଜଣାଗଲା ଏ ତ ରାଜା ନୁହନ୍ତି, ସତେ ଯେମିତି ସ୍ୱୟଂ ଭଗବାନ ଦୋକାନ ଦୁଆରରେ ଠିଆ ହୋଇଛନ୍ତି। କରୁଣା ନଈଟିଏ ବହି ଯାଉଛି ଅବା ରାଜାଙ୍କ ପ୍ରତି ତାଙ୍କ ଅନ୍ତର କୃତଜ୍ଞତା ପୂରି ଉଠୁଥିଲା। ସେ ଏବେ ରାଜା ଗଲେ। ସେଠାରେ ଦେଖିଲେ ସେ ବ୍ୟକ୍ତି ଜଣକ ଉପରେ ଏବେ ସେ ବ୍ୟକ୍ତିକୁ ଦେଖିଲା ମାତ୍ରେ ଯେଉଁ ହସ ହସ ତାର ଯେଉଁ ଦୋକାନ ପାଖରେ ଯେତିକି ବ୍ୟକ୍ତିମାନେ ଆସିଥିବେ ତାଙ୍କ ସହିତ ଦୋକାନୀଟି ହସି ହସି କଥାବାର୍ତ୍ତା ଲାଗୁଥିଲା। ଯାହା ପୂର୍ବ 2 ଦିନ ଆଗରୁ ସେ ଘୃଣାରେ କଥା ଲାଗୁଥିଲା, ଏବେ ସେ ହସି ହସି କଥାବାର୍ତ୍ତା ହେଉଛି। ଏହା ଦେଖି ରାଜା ବହୁତ ଖୁସି ହେଲେ। ଏବେ ତାଙ୍କ ମନରେ ସେ ବ୍ୟକ୍ତି ପ୍ରତି କୁଚିନ୍ତା ଆସିଲା ନାହିଁ। କାରଣ ସେ ବ୍ୟକ୍ତି ଜଣକ ରାଜାଙ୍କ ଏବେ ଭଲ ଚାହୁଁଛି। ସେଥିପାଇଁ ରାଜା ମଧ୍ୟ ସେ ବ୍ୟକ୍ତିର ଭଲ ଚାହୁଁଛନ୍ତି। ଏଥିପାଇଁ ସମସ୍ତେ ନିଜ ସାମ୍ନା କିମ୍ବା ନିଜ ଘରର କୌଣସି ବ୍ୟକ୍ତିଙ୍କୁ ଦେଖିଲା ମାତ୍ରେ କୁଚିନ୍ତା ରଖିବା ନାହିଁ। ଆମେ ଯଦି ଆମ ପାଖ କୌଣସି ବ୍ୟକ୍ତିଙ୍କର କୁଚିନ୍ତା କରିବା ତାହେଲେ ସେ ମଧ୍ୟ ଆମର କୁଚିନ୍ତା କରିବ। ସେଥିପାଇଁ ଆମେ ସମସ୍ତଙ୍କୁ ଭଲ ଭାବରେ ଦେଖିବା, ସମସ୍ତଙ୍କ ଭାବରେ ଭଲ ଚିନ୍ତା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ।
ଏବଂ କମେଣ୍ଟରେ ଜଣାଇବେ ଆଗକୁ କେଉଁ ଭିଡ଼ିଓ ଡାଲିବି।